এটা পুরা ঠাই। কি আনন্দময় জায়গা হ্যাঁ, যাইতে ইচ্ছা করুনি। ড্যাম এখানে পৌঁছে গেছিল না, ড্যাম কটা করে দাও। ये ଜାଗା ମିଳିବ ନା, ये ଜାଗା ମିଳିବନି। କେଉଁ ଜନ୍ମରେ କରିଥିଲୁ କେତେରେ ପୁଣ୍ୟ, ଧନ୍ୟ ଧନ୍ୟ ଜନ୍ମ ତୋର, ବେଲପତର ବେଲପତର। ভিডিও গুড়াক দেখেমি পিঙ্কুলু, এতে সুন্দর দেখা হচ্ছে তু বিশ্বাস করিবনি। রাস্তা ফাস্তা সবু বাহ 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 বাহ। କାଣ୍ଡ ତୀର ମରାଯିବ ସର ସିଏ ନିଶାର ସେ କହିଥିଲା କାଣ୍ଡ ତୀର ବାଟେ ଗଳିବ ହେଲା। ଓ ନଜାରା ଦେଖୁଛୁ ନା, ଓହୋ ये पथर देख केते कुचिया आई देख केते सुंदर। की जगह है हैं, ये मिनी पिंकुल तो पड़ा। मुझे यही रही जिमी पिंकुल तो पड़ा। किस जगह है हैं पिंकुल, ओहो हो ओहो ठिया हो माल केते सुंदर है जी एटा एटा। ଆଉ ଏ ଜାଗା ପିଙ୍ଗୁଲ ମିଳିବ ନା ଏରକ ଇଏ ନ ମାନେ ଶାନ୍ତି ଯେଉଁ ଗୋଟେ କହନ୍ତି ଯେଉଁନି ନା, ଶାନ୍ତିର ବାତାବରଣ ମାନେ ଚୁଁ ଚାଁ ଖାଲି ଚଢ଼େଇ ଚିରକୁଳିଙ୍କର ଆବାଜ, ଆଉ କିଛି ମିଳିବନି ଏଠି ହେଲା। ଶାନ୍ତି ଏଠି ବସିବା ପାଇଁ ରେଷ୍ଟ ଲାଗିଲା, ସିଷ୍ଟମ୍ ବି ହେଇଛି। ଏଇଟା ଆମ୍ବ ଗଛ ହଁ, ଆମ୍ବ ଧରୁଥିବ ବହୁତ। ମାଙ୍କଡ଼ ଦରକାର ଏଠି, ମାଙ୍କଡ଼ ଦରକାର
ଟିକେ ମାଙ୍କଡ଼ର ଅଭାବ। ମୁଁ ଯେ କାହିଁକି ଜିନିଷଟା କାହିଁ ଭଲ ଲାଗୁନି। କିଛି ମାଙ୍କଡ଼ ଏଠି ରହିନେ ବହୁତ ବଢ଼ିଆ ଲାଗିବ। ଆସ ये बरगछ बहुत दिन रू ଧଳା ପଥର ପଡ଼ିଲା ମୁହଁଟାକୁ କିଏ ଧଳା ପଥର ପଡ଼ିଲା। କି ଜାଗା ସେ ଉପରକୁ ଚଢ଼ି ପାରିବା। ହଁ ଚଢ଼ି ହବ। ଏଇଟାରେ ଯାଇ ହବ, ସେ ଉପରଟାରେ ଯାଇ ହବ। ନା ପୁରା ଅଗପନ ଚଢ଼ି ହବନି। ଏଇଟା ଗୋଟେ କିଛି ମନ୍ଦିର ହେଉଛି, ବହୁତ ସୁନ୍ଦରିଆ ମନ୍ଦିରଟେ ହେଇଛି। ଏଇଟା ହେଉଛି ମନ୍ଦିର, ମହାଦେବ ମନ୍ଦିର ହେଇସାରିଲାଣି ବୋଧେ। ମୁଁ କହୁନି ନା ତତେ କହୁଥିଲି ନା ପିଙ୍କୁଲୁ, ମହାଦେବ ଭଳିଆ ଦେଖାଉନି ନା ହେଉଛି ଆକୃତି, ପୁରା ମହାଦେବ ପୁରା। ଏଠି ମନ୍ଦିର କରିଦେଇଛନ୍ତି ଦେଖ, ପୁରା ସେଣ୍ଟର ସିଧାରେ ମନ୍ଦିର କରିଛନ୍ତି ହେଲା। ଏଇ ଠାକୁର ଅଛନ୍ତି ବେ, ଅଛନ୍ତି ହେ ପ୍ରଭୁ। कभी सुना